ମୁଁ ହେଉଛି ତ୍ରିଲୋଚନ ବିଶ୍ୱାଳ, ରାଜ୍ୟ ଏସ୍କାଡ଼ର ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ଅଛି। ଆମେ ପାଞ୍ଚ ଦଫା ଦାବି ନେଇ ସରକାରଙ୍କ ପାଖକୁ ଯାଇଥିଲୁ ଏବଂ ଆମକୁ ଡେଲିଗେଟ୍ ନେଇଥିଲେ ଏବଂ ଆମେ ପ୍ରଥମେ ଆମର ବିଭାଗୀୟ ଗଣଶିକ୍ଷା ବିଭାଗର ସଚିବଙ୍କ ସହିତ ଆଲୋଚନା କରିଥିଲୁ। ସଚିବ ଆମର ସମସ୍ତ ଦାବିକୁ ମାନି ନେଇଛନ୍ତି ଏବଂ ଆମର ଷୋହଳରୁ କୋଡ଼ିଏ ଭିତରେ ଯେଉଁ କମିଟି ବସୁଛି ସେ କମିଟିରେ ସେ କଥାକୁ ଆଲୋଚନା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଦ୍ୱିତୀୟ କଥା ଆମେ ଚିଫ୍ ସେକ୍ରେଟେରୀ ସହିତ ଯାଇ ମିଶିଲୁ। ଚିଫ୍ ସେକ୍ରେଟେରୀ ସହିତ ମିଶିଲା ପରେ ଚିଫ୍ ସେକ୍ରେଟେରୀ ପୁରା ପୁଙ୍ଖାନୁପୁଙ୍ଖ ଭାବେ ପ୍ରତିଟି ଅର୍ଡ଼ରଠୁ ଆରମ୍ଭ କରି ଆମର ମେମୋରାଣ୍ଡମ୍କୁ ଭଲ ଭାବେ ଦେଖିଲେ ଏବଂ ଦେଖି ବିଭିନ୍ନ ଆଲୋଚନା ଆମ ସାଙ୍ଗେ କଲେ, କ୍ରସ୍ ଆଲୋଚନା କଲେ। ଆଲୋଚନା ପରେ ସେ କଥା ଶେଷ ପର୍ଯ୍ୟାୟ ନିଷ୍ପତ୍ତି ନେଲେ ଯେ ମୁଁ ଏଇଟାକୁ ମ୍ୟାଡ଼ାମ୍ଙ୍କ ପାଇଁ କମିଟିରେ ଆଲୋଚନା କରୁଛି ଏବଂ ଆପଣଙ୍କ ପଜିଟିଭ୍ଲି ନିଶ୍ଚିନ୍ତ ଭାବେ ମୁଁ ସହାୟ ହେବି। ଆପଣ ଏଥିରେ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ସହଯୋଗ। କେତେ ଦିନ ସମୟ ନେଇଛନ୍ତି? ସେ ଆମକୁ ସମୟ ଦେଇଛନ୍ତି, ଜାନୁଆରୀ 5 ପର୍ଯ୍ୟନ୍ତ ଆମକୁ ସମୟ ଦେଇଛନ୍ତି। ଜାନୁଆରୀ 5 ଭିତରେ ନିଶ୍ଚିନ୍ତ ଭାବେ ଆମର ସମସ୍ୟା ସମାଧାନ କରିବେ ବୋଲି ଆପଣ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କର କେତେ ଦଫା ଦାବି ଥିଲା? ଆମର 5 ଦଫା ଦାବି ଥିଲା। କ'ଣ କ'ଣ ଥିଲା? ପ୍ରଥମ ଦାବି ଥିଲା ଏସ୍ କ୍ୟାଡ଼ର ଉଚ୍ଛେଦ ଏବଂ କ୍ୟାଡ଼ରମୁକ୍ତ କରାଯାଉ। ଦ୍ୱିତୀୟ ଦାବି ଥିଲା ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯାଉ। ତୃତୀୟ ଦାବି ଥିଲା କିଛି ପିଲା ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯାଉ। ଯେଉଁମାନେ 2031-2019 ପରେ OTT ପାସ୍ କରିଛନ୍ତି, କିଛି ପିଲା ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ତାଙ୍କୁ ଦିଆଯାଉ ଆଉ ସମସ୍ତଙ୍କୁ ମଧ୍ୟ ଇନକ୍ରିମେଣ୍ଟ ଦିଆଯାଉ। ଆଉ ଚତୁର୍ଥ ଦାବି ଥିଲା ଆମର କେନ୍ଦ୍ରୀୟ ହାରେ ଦରମା ଦିଆଯାଉ ଏବଂ ପଞ୍ଚମ ଦାବି ଥିଲା ଆମକୁ ଯେଉଁ ଆମର ଏନ୍ପିଏସ୍କୁ କାଟି ଆମକୁ OPS ବା ଓଲ୍ଡ ପେନ୍ସନ୍ରେ ଆମକୁ ଲାଗୁ କରାଯାଉ ଆମ ପାଇଁ। ତେଣୁ ଏଇ 5 ଦଫା ଦାବି ନେଇ ଆମେ ଯାଇଥିଲୁ। ଆମ ଦାବି ମୁଖ୍ୟ 2 ଦାବି ପାଖାପାଖି ସଫଳ ହୋଇଛି। କେଉଁ ଦାବି ମୁଖ୍ୟ? ମୁଖ୍ୟ 2 ଦାବି ଥିଲା ଏସ୍ କ୍ୟାଡ଼ର ଉଚ୍ଛେଦ କ୍ୟାଡ଼ରଭୁକ୍ତ କରାଯାଉ ଏବଂ ଦ୍ୱିତୀୟ ଦାବି ଥିଲା ଗଣଶିକ୍ଷକମାନଙ୍କୁ ରେଗୁଲାର ନିୟମିତ କରାଯାଉ। ଏଇ ଯୋଡ଼ିଏ ଦାବି ଆମର କମିଟି ଦେହରେ ଆଲୋଚନା ହେଇ ମୁଖ୍ୟ ଆଲୋଚନା କରିବା ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ନିଶ୍ଚିତ ଭାବେ ଆମର ଏସବୁ ଦାବି ବିଚାର କରିବେ, ସହଉଦ୍ଦେଶ ବିଚାର କରି ଆମର ପୂରଣ କରିବେ। ଆପଣମାନେ ଆଜିର ଏଇ ଯେଉଁ ଆଲୋଚନା ହେଇଛି ଏଥିରେ ଆପଣମାନେ ସମସ୍ତେ ଖୁସି ଅଛନ୍ତି? ଏ ଆଲୋଚନା ଯେଉଁ ହେଇଛି ସରକାର ସ୍ତରରେ ଆମେ ନିଶ୍ଚିତ ଭାବେ ଖୁସି ଅଛୁ, କିନ୍ତୁ ଯଦି 5 ଜାନୁଆରୀ 5 ପରେ କଥାକୁ ସମାଧାନ ନ କରନ୍ତି ଆମେ ପୁନର୍ବାର ପୁଣି ସରକାର ବିରୁଦ୍ଧରେ ଆଗ ରାସ୍ତାକୁ ଠିଆ ହେବୁ। ଧନ୍ୟବାଦ।